ତମ ଭଳିଆ ଦି ପରିଆ ଟୋକା ମାନଙ୍କୁ ଏଇ ଶୀତ ଦିନରେ ଲଙ୍ଗାଳା କରି ବରଫ ଉପରେ ବସେଇ ଦେବା କଥା। ତାହେଲେ ଯାଇ ତମ ମାନଙ୍କ ମରିବ। ଭାବିଲା ବେଳକୁ ସୋଦା ଗୁରା ମୋର କଣ୍ଟ୍ରୋଲ ହଉନି। ପକେଇଲି ଗଣ୍ଠି ଫିଟେଇଲି ଫାସ। ତୁମେ ଝରକା କବାଟ ମେଲା କରି ବସିବ, ଆମେ ଦେଖିଦେଲେ ହେଲା ଦୋଷ। ହଁ କାହିଁକି ତମେ କବାଟ ଦେଇଦିଅ କହିବେ ମୂର୍ଖ। ଆବେ ମୋ ଝରକା କବାଟ ଖୋଲା ଥିଲେ କଣ ଦେଖିବେ? ଖାଲି ଚେୟାର ଟେବୁଲ କଥା ତକିଆ। ହେଲେ ତମେ ମାନେ ଯୋଉ ଝରକା ଫାଙ୍କରେ ଦେଖୁଛ ତା ଭିତରେ ଯାବତୀୟ ଜିନିଷ ଅଛି। ତାହେଲେ ତ ମୁଁ ଆହୁରି ଦେଖିବି ନା। ଧୀରେ ଧୀରେ ଏଥର ସେମାନଙ୍କ କବାଟ ଝରକା ବନ୍ଦ ହେଇଯିବ। ଆଉ ଯଦି ଯିଏ ନମାନି କବାଟ ଝରକା ଖୋଲେ ବିଛୁଆତି ଘଷି ଦିଆଯିବ। ଆଚ୍ଛା ତୁ କହ, ସେମାନେ ଯୋଉ ମଞ୍ଚ ଉପରେ ଭେସେରେଇ ହଉଛନ୍ତି, ତୁ ତୋ ମା ଭଉଣୀ ଆଉ ଛୁଆ ମାଇକିନାକୁ ନେଇ 300 ଟଙ୍କିଆ ଟିକେଟ କାଟି ତାଙ୍କ ସହିତ ଆଗରେ ବସି ଦେଖିପାରିବୁ? କହ, ଜବାବ ଦେ। ନା ତାହେଲେ କହ, ସେ ଛତର ଖାଇ ନଙ୍ଗୁଳି ନାଚୁଣୀ ମାନଙ୍କୁ କାହିଁକି ଟଙ୍କା ଦେଇ ସିଟି ମାରି ତାଳି ବଜେଇ ଦେଖୁଛ? ତାଙ୍କ ଉପରେ ହଗି ଦଉନ କାହିଁକି? ହଁ ହେଲେ ତମେ ଗୋଟେ କଥା ବୁଝିନ ବାପା, ସବୁ କୁକୁର ଯଦି ଶ୍ରୀକ୍ଷେତ୍ର ଯିବେ ତାହେଲେ ଗୁହ ମୁଁ ତ ଅଇଁଠା ପତ୍ର